ଆପଣଙ୍କ ବାରମ୍ବାର ଶୁଖିଲା ଘାସ ହେଉଛି, ଘାସ ଜମା ବନ୍ଦ ହେଉନାହିଁ, ତାହେଲେ ମୋର ଏଇ ଗୋଟିଏ ଟିପ୍ସକୁ ଆପଣାନ୍ତୁ। ଯେମିତିକି ପିପଳି ଆଉ ହରିଡ଼ା। ପିପଳି ଖାଇବା ଦ୍ୱାରା ଆମର ଗଳା ଦରଜ କମିଯାଏ, ଆଉ ତା ଦେହରେ ବହୁତ ଗୁଡ଼ିଏ ଇନଫେକ୍ସନ୍ ମଧ୍ୟ କମିଯାଏ। ଆଉ ହରିଡ଼ା ଯେଉଁଥିରେ କି ଭିଟାମିନ୍ B6 ଆଣ୍ଡ ଭିଟାମିନ୍ C ଅଛି। ଆପଣ ପିପଳି 50 ଗ୍ରାମ ଆଉ ହରିଡ଼ା 25 ଗ୍ରାମ ତାକୁ ହାଲକା ଭାଜି ଦିଅନ୍ତୁ। ଭାଜି ତାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ଗୋଟେ ଡବାରେ ଷ୍ଟୋର୍ କରି ରଖିଥାନ୍ତୁ। ଇନଷ୍ଟାଣ୍ଟ ରିଲିଫ୍ ପାଇଁ ଦରକାର ତାକୁ ମହୁରେ ଗୋଟେ ସ୍ପୁନ୍ ମିଶାଇ ଦିଅନ୍ତୁ। ମିଶାଇକି ତାକୁ ବଢ଼ିଆ ଭାବେ ଜିଭରେ ଚାଟି ଚାଟି ଖାଆନ୍ତୁ, ଯାହାଦ୍ୱାରା ଆମର ପାଟିରେ ଥିବା ସାଲାଇଭା ସହିତ ଆଉ ସେ ମହୁ, ପିପଳି ଆଉ ହରିଡ଼ା ଆମ ବଡ଼ିକୁ ଯିବ। ତା ଦ୍ୱାରା ଆପଣଙ୍କୁ 7 ଦିନରେ ଇନଷ୍ଟାଣ୍ଟ ରିଲିଫ୍ ମିଳିବ।